ଅନାସ୍ଥା ପ୍ରସ୍ତାବ, No Confidence Motion, ସାଧାରଣତଃ ଲୋକସଭାରେ ସଂଖ୍ୟାଗରିଷ୍ଠତା ବା ଆସ୍ଥା ଥିବା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଶାସନ କ୍ଷମତାରେ ରହିଥାନ୍ତି। ମାତ୍ର ଯଦି ବିରୋଧୀ ଦଳର ଅନୁଭବ କରେ ଯେ, ଦଳବଦଳ କିମ୍ବା ଦଳ ବିଭାଜନ ଯୋଗୁଁ ସରକାର ଗୃହରେ ସଂଖ୍ୟାଗରିଷ୍ଠତା ହରାଇଛି, ତେବେ ସେମାନେ ଅନାସ୍ଥା ପ୍ରସ୍ତାବ ଆଗତ କରନ୍ତି। ସାଧାରଣତଃ ଲୋକସଭାର ଅନ୍ୟୁନ 50 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅନୁମତି ମାଗିଲେ ଏହି ପ୍ରସ୍ତାବ ଆଗତ କରିବା ପାଇଁ ବାଚସ୍ପତି ଅନୁମତି ଦେଇଥାନ୍ତି। ଅନାସ୍ଥା ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଗୃହରେ ଭୋଟ ନିଆଯାଇଥାଏ। ଯଦି ଗୃହରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୁଏ, ତେବେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଥାନ୍ତି ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଇଥାଏ। ମହାଭିଯୋଗ ପ୍ରସ୍ତାବ, Impeachment Motion, ଭାରତରେ ରାଷ୍ଟ୍ରପତିଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ଯେଉଁ ପ୍ରସ୍ତାବ ସଂସଦର ଗୃହରେ ଗୃହୀତ ହେବାର ଆବଶ୍ୟକତା ଥାଏ, ତାହାକୁ ମହାଭିଯୋଗ ପ୍ରସ୍ତାବ କୁହାଯାଏ। ସମ୍ବିଧାନର 61 ଧାରା ଅନୁସାରେ ସମ୍ବିଧାନର ଉଲ୍ଲଂଘନ କାରଣରୁ ଯୋଗୁଁ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇପାରିବ। ଏହି ପ୍ରସ୍ତାବ ସଂସଦର ଯେକୌଣସି ଗୃହରେ ଆଗତ ହୋଇପାରିବ। ଏହି ପ୍ରସ୍ତାବକୁ ଆଗତ କରିବା ପାଇଁ ଗୃହର ଅନ୍ୟୁନ ଏକରୁ ଏକ ବିଭକ୍ତ ଚାରି ଅଂଶ ସଦସ୍ୟଙ୍କ ଦସ୍ତଖତ ସମ୍ବଳିତ ଏକ ନୋଟିସ ଗୃହରେ 14 ଦିନ ପୂର୍ବରୁ ଆଗତ ହେବା ଆବଶ୍ୟକ। ପ୍ରସ୍ତାବ ଉପରେ ଆଲୋଚନା ପରେ ଗୃହରେ ଭୋଟ ନିଆଯାଇଥାଏ। ସଂସଦର ଉଭୟ ଗୃହରେ ପ୍ରସ୍ତାବଟି ମୋଟ ସଭ୍ୟ ସଂଖ୍ୟା ଦୁଇରୁ ତିନି ଅଂଶ ସଭ୍ୟଙ୍କ ସମର୍ଥନରେ ଗୃହୀତ ହେଲେ ରାଷ୍ଟ୍ରପତି ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ଅଧ୍ୟାଦେଶ, ଅର୍ଡ଼ିନାନ୍ସ, ଅଧ୍ୟାଦେଶ ଏକ ଜରୁରୀ ଆଇନ, ଯାହାକୁ ସଂସଦର ଅଧିବେଶନ ନ ଥିବାବେଳେ ରାଷ୍ଟ୍ରପତି ଜାରି କରିଥାନ୍ତି। ସାଧାରଣତଃ କେନ୍ଦ୍ର ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିଥାନ୍ତି। ସଂସଦର ବୈଠକ ବସିବାର 6 ସପ୍ତାହ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ହେଲେ ଏହା ଆଇନରେ ପରିଣତ ହୋଇଥାଏ, ନଚେତ୍ ଅକାମୀ ହୋଇଯାଏ। ସମ୍ବିଧାନର 123 ଧାରା ରାଷ୍ଟ୍ରପତିଙ୍କ ଅଧ୍ୟାଦେଶ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିଛି। ସେହିପରି ରାଜ୍ୟର ବିଧାନମଣ୍ଡଳ ବସି ନ ଥିବାବେଳେ ରାଜ୍ୟପାଳ ଅଧ୍ୟାଦେଶ ଜାରି କରିଥାନ୍ତି।